ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର କିଶୋର ଆରକ୍ଷୀ ୟୁନିଟ୍ର ଦାୟିତ୍ୱ ଓ ଭୂମିକା ବିଷୟରେ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆନୁକୂଲ୍ୟରେ କିଶୋର ନ୍ୟାୟ ଅଧିନିୟମ 2015 ଉପରେ ଜିଲ୍ଲା ପୋଲିସ ବିଭାଗର ମୁଖ୍ୟ ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏହି କର୍ମଶାଳା। ପ୍ରଥମେ ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିବା ବେଳେ ଡିସିପି ଅରୁଣ କୁମାର ତ୍ରିପାଠୀ, ସିଡବ୍ଲ୍ୟୁସି ଅଧ୍ୟକ୍ଷ ପ୍ରମୋଦ କୁମାର ରାଉଳ, ରାଜ୍ୟସ୍ତରୀୟ ପରାମର୍ଶଦାତା ମନୋଜ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚସ୍ଥ ହୋଇ ଶିଶୁ ସୁରକ୍ଷା ଓ ଅଧିକାରକୁ ନେଇ ନିଜ ନିଜର ଅଭିଭାଷଣ ଉପସ୍ଥାପନା କରିଥିଲେ। ତାର କୌଣସି କ୍ରିମିନାଲ ରେକର୍ଡ ଆଗକୁ ରହିବନି, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଆଗକୁ ଆମେ କହିବାନି କି ଏ କେସ୍ରେ ଇଏ ଅଫେନ୍ସ କରିଥିଲା କି ଅଫେଣ୍ଡର ଥିଲା କି କ୍ରିମିନାଲ ଥିଲା କି ଯାହା ବି ଥିଲା, ସେଥିପାଇଁ ସେମାନେ ତାବି ସେ ଛୋଟ ଛୁଆର ଆଇଡେଣ୍ଟିଟି ଡିସ୍କ୍ଲୋଜ୍ କରିପାରିବେ ବୋଲି। ତା ଛଡ଼ା ଛୋଟ ଛୁଆ ଯାହା ବି ଭୁଲ କାମ ବି କରେ କି କିଛି କେସ୍ରେ ଅଫେଣ୍ଡର ମଧ୍ୟ ଯଦି ଥାଏ ବି ତାହେଲେ ବି ତାର କୌଣସି କ୍ରିମିନାଲ ରେକର୍ଡ ମଧ୍ୟ ଆଗକୁ ରହେ ନାହିଁ। ଗୋଟେ ଟାଇମ୍ ପିରିୟଡ୍ 60 ଡେଜ୍ ଭିତରେ କେସ୍ କ୍ଲୋଜ୍ ହେଇପାରୁନି, ତ ମୁଁ ରିକ୍ୱେଷ୍ଟ କରିବି କି ଯଦି ଆମେ ତ୍ୱରାନ୍ୱିତ ଜଷ୍ଟିସ୍ ଦେବା ପାଇଁ ଚାହିଁବା ଏବଂ ଲୋକଙ୍କୁ ଜଷ୍ଟିସ୍ ଏଜ୍ ସଚ୍ ପହଞ୍ଚି ପାରିବା କଥା ଯଦି ଆମେ ଚାହିଁବା, ତ ଡେଫିନେଟଲି ଆମେ ଚେଷ୍ଟା କରିବା କଥା କି ଆମର କେସ୍ ଯିବା ଟାଇମଲି କ୍ଲୋଜ୍ ହଉ। ଏକ୍ୟୁଜ୍ ଥାନା ଗୁଡ଼ାକୁ ତାଙ୍କ ସାଙ୍ଗରେ ୱିଥ୍ ଏମ୍ପାଥି ଆମେ ଡିଲ୍ କରିବା କଥା। ଦ ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ଦ ଚାଇଲ୍ଡ ଯେମିତି ସବୁବେଳେ ଲେଖାଯାଇଛି ଜେଜେ ଆକ୍ଟର ସବୁଥିରେ, ସେଟାକୁ ଆପଣମାନେ ଫଲୋ କରିବା କଥା କି ଚାଇଲ୍ଡର ବେଷ୍ଟ ଇଣ୍ଟରେଷ୍ଟ କେଉଁଠି ହବ। ସବୁଦିନ ଆମର ଆଇନରେ କିଛି ନା କିଛି ଚେଞ୍ଜ ହେଇଯାଉଛି, ଏବେ କାଲିର କଥା ଏକା ଆମର ଏଠି ଗୋଟେ ଗୋଟେ ନୂଆ କୋର୍ଟ ଖୋଲିବ ଯେଉଁଠି 100ରୁ ଅଧିକା ପୋକ୍ସୋ ଆକ୍ଟର କେସେସ୍ ହବ କେସେସ୍ ଥିବ ଯେଉଁ ଜିଲ୍ଲାରେ, ତ ଡେଫିନେଟଲି ଆମେ ଏଜ୍ ପୋଲିସ ଅଫିସର୍ସ ଯେଉଁମାନେ ଡାଇରେକ୍ଟଲି ଡିଲ୍ କରୁଛୁ ଏଟ୍ ଦ ଗ୍ରାସ୍ ରୁଟ୍ ଲେଭେଲ୍ ୱିଥ୍ ଚିଲ୍ଡ୍ରେନ୍, ଆମକୁ ନିଜର ନଲେଜଟା ଅପ୍ ଟୁ ଡେଟ୍ ରଖିବା ଦରକାର। ଏହି ପରିପ୍ରେକ୍ଷୀରେ ପରାମର୍ଶଦାତା ମନୋଜ କୁମାର ତ୍ରିପାଠୀ ଜିଲ୍ଲାସ୍ତରୀୟ ପୋଲିସ ଅଧିକାରୀମାନଙ୍କୁ ଜେଜେ ଆକ୍ଟ ପସ୍କୋ ବିଷୟରେ ବିସ୍ତୃତ ବର୍ଣ୍ଣନା କରି କିପରି ଶିଶୁ ତଥା କିଶୋରମାନଙ୍କୁ ସୁରକ୍ଷା ଦେବେ ଏବଂ କିଭଳି ଏଭଳି କେସ୍ ଗୁଡ଼ିକୁ ପରିଚାଳନା କରିବେ ତା ବିଷୟରେ ପରାମର୍ଶ ଦେଇଥିଲେ। 1K14 TV ରିପୋର୍ଟିଂ ପାରଳାଖେମୁଣ୍ଡି।